କିଛି ନାହିଁ। ଆଚ୍ଛା ଆପଣ ପୁଣି କହୁଛନ୍ତି 500 ଟଙ୍କା ଦେବେ 1000 ଟଙ୍କା ଦେବେ ମାନେ ଆପଣଙ୍କ ମନ ଇଚ୍ଛା ଯାହା କରିବେ ସେ ହେଲା ଆପଣଙ୍କ ମନ ଯେତେ ଟଙ୍କା ହଁ ଫାଇନ୍ କାଟି ଆପଣ 100 ଟଙ୍କା କହିଲେ ତାପରେ ପୁଣି କହୁଛନ୍ତି 500 ଟଙ୍କା ପୁଣି କହୁଛନ୍ତି 5000 ଟଙ୍କା କଣ ପାଇଁ ନା ଶୁଣନ୍ତୁ ସାର୍ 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 ଟିକେ ମତେ କୁହନ୍ତୁ ଯୋଉ ଆପଣ 100 ଟଙ୍କା କହିଲେ ପୁଣି 500 ମୋବାଇଲ ଉଠେଇବୁ କହିଲା ଚପଲ ଖୋଲି କଣ ଓଡ଼ିଆ ନ୍ୟୁଜ୍ 24 ଦେଖିବ ସାଙ୍ଗେ ସାଙ୍ଗେ ଦେଖିବ ଫଟୋ ଶୁଣନ୍ତୁ କଣ ହେଲା ନା ଚପଲ ଖୋଲି କଣ ବାଡେଇବେ କହୁଛନ୍ତି ଶୁଣନ୍ତୁ ଶୁଣନ୍ତୁ ନର୍ମାଲ ତ ଆମେ ସିମ୍ପଲି କହୁଛୁ ସିମ୍ପଲି କହୁଛୁ ଚପଲ ଉଠେଇ ବାଡେଇ ଦେବେ ଏମିତି ଚପଲ ଉଠେଇ ବାଡେଇବେ ଆପଣ ବାଡେଇ ଦେଖାଉନି ଏଇ ଛିଡା ବାଡେଇ ଦେଖାଉନି ଆପଣ ଚପଲ ଉଠେଇ ଏମିତି ଆପଣ ବାଡେଇ ଦଉଛନ୍ତି ଚାଲ ଚାଲନ୍ତୁ ଆସ ଚପଲ ଉଠେଇ ବାଡେଇ ଆସ ନା ଆସୁନାହାନ୍ତି ଚାଲ ତୁମ ଆଇ କାର୍ଡ ଦେଖ ଚାଲ ଅଫିସ ଆସୁନାହାନ୍ତି ପ୍ରେସ ଆମେ ସେଇଠି ଚାଲନ୍ତୁ ଅଫିସରେ ଯିବେନି ପୁଣି କହୁଥିଲେ ଏବେ ଚାଲନ୍ତୁ ପୁଣି କହୁଛନ୍ତି ଗୋଟେ ବେଳକୁ ଚପଲ ଫପଲ ପବ୍ଲିକ ପାଇଁ ଆପଣ ବୁଝିଲେ ତ ପବ୍ଲିକ ପାଇଁ ଆପଣ ଚପଲ ଫପଲ ଉଠେଇ ବାଡେଇବା କଥା କହିବେନି ଯେହେତୁ ଦେଖନ୍ତୁ ତମର ଫ୍ୟାନ୍ସି ନମ୍ବର ବର୍ତ୍ତମାନ ଖୋଲା ହବ ଏଟା ହେଲା ଆପଣ ଖୋଲୁନାହାନ୍ତି ଆପଣ କହିଲେ 100 ଟଙ୍କା ଫାଇନ୍ ଆମେ ଯେତେବେଳେ କହିଲୁ ନା 500 ଟଙ୍କା 5000 ଦବ ଏଟା କେମିତି ଗୋଟେ ଫାଇନ୍ ନା ଭେରିଏସନ ମାନେ କଥା ପଡିଲେ ସାଇଡ କର ହଁ ଗାଡି ବା ସାଇଡ ଅଛି କୁହନ୍ତୁ ଆମେ ଅଫିସ ଯିବୁ ଆମର କାମ ଅଛି ନା ଆରେ ଦେଖ ଦେଖ ସେ କଥା ନୁହଁ ତାପରେ ସେ ଯୋଉ କହୁଛନ୍ତି ଚପଲ ଉଠେଇ ବାଡେ ମୋବାଇଲ ଖପାଡ଼ି ଦେବି ଇଏ କରିଦେବି ସେଟା ନା ମୁଁ ସେଇଟା ଓଡ଼ିଆ ନ୍ୟୁଜ୍ 24 ଏବେ ବି କ୍ୟାମେରା କରିବା କଣ ଦରକାର ଥିଲା ତମେ ତ ନିଜ କଥାଟାକୁ ବଢାଉଛ ନା କଥା ବଢିଆ କିଛି ନାହିଁ ସେ କହୁଛନ୍ତି ନା ଚପଲ ଉଠେଇ ବାଡେଇ ଯୋଉଟା କହୁଛନ୍ତି ମୋବାଇଲ ଛଡେଇ ଖପାଡ଼ି ଦେବି ଚପଲ ଉଠେଇ ବାଡେଇ ଦେବି ଏଟା କଣ କଥା ଆପଣ ଆମ ପାଇଁ ଆମେ ଭୁଲ କଲେ ଆପଣ କହିବେ ନମ୍ବରଟା ଅଛି ବୁଝିଲେ ତ ବୁଝିଲେ